ହ୍ୟାଲୋ ଗାଇଜ୍, ଯେମିତି ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ ଆପଣ ଜଣାପଡ଼ିଛି ମୁଁ କେଉଁ ମନ୍ଦିରଟିକୁ ଯାଇଥିଲି। ଆମେ ଯାଇଥିଲୁ 12ଟି ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଏବଂ ଚାରି ଧାମରୁ ଗୋଟେ ଧାମ, ରାମେଶ୍ୱରମ ଧାମ। ଆମ ଟ୍ରେନ୍ ତ ରାତି 3ଟାରେ ପହଞ୍ଚିଯାଇଥିଲା। ଷ୍ଟେସନ ମନ୍ଦିର ମାତ୍ର 1.5 କିଲୋମିଟର। ତ ଆମେ ଦୁହେଁ ଗପି ଗପିକା ମନ୍ଦିର ପାଖାପାଖି ପହଞ୍ଚି ସାରିଥିଲୁ। ସେଠି ରୁମ୍ଟେ ନେଇକି ରୁମ୍ରେ ସବୁ ସାମାନ ରଖି ଦୁହେଁ ବାହାରି ପଡ଼ିଲୁ ସମୁଦ୍ର କୂଳକୁ। ମନ୍ଦିରରେ ତ ମୁଖ୍ୟତଃ ଚାରିଟି ଦ୍ୱାର ଅଛି: ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ମାନାଯାଇଛି କି ଠାକୁର ଦର୍ଶନ କରିବା ପୂର୍ବରୁ ସମୁଦ୍ର କୂଳରେ ବୁଡ଼ ପକାଇ ମନ୍ଦିର ମଧ୍ୟରେ ଥିବା 22ଟି କୁଣ୍ଡରେ ସ୍ନାନ କରିକି ଠାକୁର ଦର୍ଶନ କଲେ ବହୁତ ପବିତ୍ର ମିଳିଥାଏ ବା ପୁଣ୍ୟ ଫଳ ମିଳିଥାଏ। ଏହା ହେଉଛି ସେହି ଜାଗା ଯେଉଁଠି ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଆଣିବା ପୂର୍ବରୁ ଯଜ୍ଞ କରିଥିଲେ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବୁଡ଼ ପକାଇକି ମନ୍ଦିର ମଧ୍ୟକୁ ଯାଉଛୁ। ସେଇଠି ଟିକେଟ୍ କରିକି ମନ୍ଦିର ମଧ୍ୟରେ ଥିବା 22ଟି କୁଣ୍ଡକୁ ସ୍ନାନ କରାଯାଏ। କୁହାଯାଇଛି କି ଏହି ପାଣିର ବହୁତ ପବିତ୍ରତା ମାନାଯାଇଛି ଏବଂ ଏହି ପାଣିର କିଛି ନା କିଛି ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ମାନାଯାଏ କି ପାପରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହି ପାଣିର ସ୍ୱାଦ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଆପଣ ଚାହିଁଲେ ଗାଧୋଇବା ଟାଇମ୍ ଅଳ୍ପ ଅଳ୍ପ କରିକି ଆଣିପାରିବେ, ନଚେତ୍ ମନ୍ଦିର ମଧ୍ୟ ଏହିପରି ଭାବେ ଗୋଟେ ଛୋଟିଆ ବୋତଲଟିଏ ମିଳିଥାଏ। ଏହାର ମୂଲ୍ୟ ମାତ୍ର 20 ଟଙ୍କା। ବର୍ତ୍ତମାନ ଆମେ 22ଟି କୁଣ୍ଡରେ ତ ସ୍ନାନ ସରିସାରିଛି। ବର୍ତ୍ତମାନ ଆମେ ଯାଉଛୁ ମୋ ରୁମ୍କୁ। ରୁମ୍ରେ ଭଲ ବସ୍ତ୍ର ପରିଧାନ କରି ପୁଣି ଆସିବୁ ଠାକୁର ଦର୍ଶନ କରିବା ଲାଗି। ବର୍ତ୍ତମାନ ଆମେ ମନ୍ଦିରକୁ ଆସି ସାରିଛୁ। ମନ୍ଦିରରେ ଦୁଇ ପ୍ରକାର ଲାଇନ୍ ଅଛି। ଗୋଟେ ଭିଆଇପି ଲାଇନ୍ ଅଛି, ଗୋଟେ ଫ୍ରି ଟିକେଟ୍ ଲାଇନ୍ ଅଛି। ଆମେ ଫ୍ରି ବାଲା ଲାଇନ୍ରେ ଯାଉଛୁ। ଶିବ ଠାକୁରଙ୍କୁ ଦର୍ଶନ କରିବା ଲାଗି ଗଲା ଆସି ଆପଣଙ୍କ ରାସ୍ତାରେ ଗଜରାଜ ଦେଖାଯିବେ। ଗଜରାଜ ତାଙ୍କ ଶୁଣ୍ଡରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଶିବ ଠାକୁରଙ୍କୁ ମଧ୍ୟ ଆପଣ ଦୁଇଟି ସମୟରେ ଦର୍ଶନ କରିବେ। ଗୋଟେ ହେଉଛି ଭୋର 5ଟାରୁ 6ଟା ମଧ୍ୟରେ, ଗୋଟେ ସ୍ଫଟିକ ଲିଙ୍ଗ ଦର୍ଶନ ବୋଲି କୁହାଯାଏ, ଯାହା ତାକୁ ମଣି ବୋଲି କୁହାଯାଏ। କୁହାଯାଇଛି କି ସେତେବେଳେ ଠାକୁରଙ୍କୁ ଦର୍ଶନ କଲେ ଶିବ ଠାକୁର ଆଶୀର୍ବାଦ କରିଥାନ୍ତି ଏବଂ ଦିନବେଳା ସ୍ଫଟିକ ଲିଙ୍ଗ ଦର୍ଶନ ଆପଣ ମିଳିବ ନାହିଁ। ଦିନବେଳା ଏଇ ଅନ୍ୟ ଠାକୁରଟି ଦେଖାଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଶିବ ଠାକୁର। ଶିବ ଠାକୁରଙ୍କୁ ଦର୍ଶନ କରି ଆମେ ମାତା ପାର୍ବତୀଙ୍କୁ ଯିବୁ ଦର୍ଶନ କରିବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଶିବ ଠାକୁର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଚାରିପଟେ ଦୃଶ୍ୟ। ଦେଖନ୍ତୁ, ମନ୍ଦିର ଚାରିପଟେ ଏହିପରି ଭାବେ ପିଲର ଅଛି। ଏହି ପିଲର, ଟୋଟାଲ ପିଲର ହେଉଛି 1212 ଏବଂ ଏହାର ଉଚ୍ଚତା ହେଉଛି 30 ଫୁଟ। ଦେଖନ୍ତୁ, ସମସ୍ତ ପିଲର ଡିଜାଇନ୍ ମଧ୍ୟ ଭିନ୍ନ ଭିନ୍ନ ହେଇକି ଅଛି। ଆପଣ ଭାବେ ବର୍ତ୍ତମାନ କଲର୍ ହେଇଛି, କିନ୍ତୁ ନା, ଏହା ବହୁତ ପୁରାତନ କାଳ ଏ କଲର୍ ହେଇକି ଅଛି। ଅପରାହ୍ନ ସମୟରେ ଆସନ୍ତୁ, ଏତେ ଶାନ୍ତି ଲାଗିଲେ କହିଲେ ନ ସରେ। ମନ୍ଦିରରେ ମଧ୍ୟ ଆପଣ ପ୍ରସାଦ ସେବନ ମିଳିବ। ପ୍ରସାଦ ସେବନର ସମୟ ହେଉଛି ସକାଳ 8 ରାତି 8ଟା ମଧ୍ୟରେ। ଆପଣ ଯେତେବେଳେ ମଧ୍ୟ ଆସି ପ୍ରସାଦ ସେବନ କରିପାରିବେ। ମନ୍ଦିର ମଧ୍ୟରେ ମଧ୍ୟ କେତେ ଗୁଡ଼ିଏ ଦୋକାନ ଅଛି, ଯାହାକି ସେ ଦୋକାନ ମାନଙ୍କରେ ଶଙ୍ଖ ଏବଂ ଶଙ୍ଖା, ବିଭିନ୍ନ ପ୍ରକାର ମାଳି, ବିଭିନ୍ନ ପ୍ରକାର ଠାକୁର ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏସବୁ ମାଳି। ଆପଣ ଚାହିଁଲେ ମନ୍ଦିର ମଧ୍ୟରୁ କିଣିପାରିବେ, ନଚେତ୍ ମନ୍ଦିର ବାହାରେ ମଧ୍ୟ ମିଳିଥାଏ। ଯେକୌଣସି ଜାଗାରେ ଆପଣ କିଣିପାରିବେ। କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ।